2010 ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଆସନ୍ତାକାଲି ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପର ରୂପ ନେବ, ଛୁଇଁପାରେ ଓଡ଼ିଶା ଆନ୍ଧ୍ର ଉପକୂଳ। ଆସୁଛି ବାତ୍ୟା ଆସାନୀ। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଧୀରେ ଧୀରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତ ଏବଂ ବାତ୍ୟାରେ ପରିଣତ ହେବାର ଅଧିକ ସମ୍ଭାବନା ରହିଛି। ପାଣିପାଗ ମଡେଲ ୱିଣ୍ଡି ପକ୍ଷରୁ ଜାରି ହୋଇଥିବା ଗ୍ରାଫିକ୍ସ ଅନୁସାରେ ବାତ୍ୟାଟି ଅତି ତୀବ୍ର ବେଗରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଲଘୁଚାପ ପରେ ଏହାର ଗତିପଥ ଏବଂ ତୀବ୍ରତା ଜଣାପଡ଼ିବ। ଦୁଇ ଦିନ ମଧ୍ୟରେ ବାତ୍ୟାର ସ୍ପଷ୍ଟ ଚିତ୍ର ଆସିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ 30-40 କିଲୋମିଟର ମଧ୍ୟ ରହିବାର ସମ୍ଭାବନା ରହିଛି। ଡେ 2, ଡେ 3, ଡେ 4, ଡେ 5 ଏଇ ଯେଉଁ 5 ଦିନ ରହୁଛି, 5 ଦିନ ଯାକ ଆମର କାଳବୈଶାଖୀ ଜନିତ ବର୍ଷା ରହିବାର ସମ୍ଭାବନା ରହିଛି। ତେଣୁ ବର୍ଷା ଲାଗି ରହିବ, ତେଣୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ଆମର ସମ୍ଭାବନା ନାହିଁ। ଆଗାମୀ 4-5 ଦିନ ଯାଏ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ତାପମାତ୍ରା ବିଶେଷ ପରିବର୍ତ୍ତନ। ଏବେ ବାତ୍ୟା ପାଇଁ ପାଗ ଅନୁକୂଳ ରହିଛି। ବଙ୍ଗୋପସାଗରରେ ମେଘଖଣ୍ଡ ଏକାଠି ହେଉଥିବା ନେଇ ସାଟେଲାଇଟ୍ରୁ ଚିତ୍ର ମିଳିଛି। ସମ୍ଭାବ୍ୟ ବାତ୍ୟା ଉପରେ ନଜର ରଖିଛି IMD। ସେପଟେ ଉପକୂଳ ଓଡ଼ିଶାରେ ସାମାନ୍ୟ କମିଛି ତାତି। ତାପମାତ୍ରା ଅଧିକ ନଥିଲେ ମଧ୍ୟ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ, କିନ୍ତୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ମିଳିବନି ତାତି ରୁତ୍ରାହି। ଅଧିକାଂଶ ଜିଲ୍ଲାର ତାତି 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଏଇ ଯେଉଁ 3 ପ୍ରକାର ପାଣିପାଗର ନିୟମ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ରହୁଛି। ତା ଛଡ଼ା ପରବର୍ତ୍ତୀ ସମୟରେ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରୁ ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ପ୍ରବାହିତ ହେଉଛି। ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଏହା କାଳବୈଶାଖୀ ପ୍ରକ୍ରିୟାକୁ ସକ୍ରିୟ କରିବା ସମ୍ଭାବନା ଥିବାରୁ ଆଗାମୀ 4-5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ସୋମବାର 5 ସହର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ଉପକୂଳ ଓଡ଼ିଶାର ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା କମିଛି। ସ୍ଥଳଭାଗକୁ ଥଣ୍ଡା ସାମୁଦ୍ରିକ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା କମୁଛି, ଆଗକୁ ଆହୁରି କମିବ। ବିଭିନ୍ନ ସ୍ଥାନରେ ସର୍ବାଧିକ ତାପମାତ୍ରା 2-3 ଡିଗ୍ରୀ କମିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।